ସାଙ୍ଗମାନେ ଆପଣ ମାନେ ଦେଖିଥିବେ ପୂଜା ଆମେ ବସିକି କରୁଛେ କିନ୍ତୁ ଆଳତି ସମୟରେ ଆମେ ଠିଆ ହୋଇଯାଉଛେ। ଆମେ ଏହା କାହିଁକି କରନ୍ତି? ସାଙ୍ଗମାନେ ଆମେ 5 ଉପଚାର କିମ୍ବା 16 ଉପଚାରରେ ପୂଜା କରନ୍ତି, ଯାହାରେ 5 କିମ୍ବା 16 ଦ୍ରବ୍ୟରେ ଭଗବାନଙ୍କୁ ଉପଚାର କରାଯାଏ। ଯେମିତିକି ଦେବତାଙ୍କୁ ଆସନରେ ବସେଇବା, ସ୍ନାନ କରିବା ଆଦି କାର୍ଯ୍ୟ କରାଯାଏ। ଏହି କାର୍ଯ୍ୟ ଘରର କିଏ ବଡ଼ ବ୍ୟକ୍ତି କିମ୍ବା ପୁରୋହିତ କରନ୍ତି। ସେହି ସମୟରେ ସମସ୍ତେ ଏକାଗ୍ର ନଥାନ୍ତି, କିନ୍ତୁ ଯେଉଁ ସମୟରେ ଏହି ଉପଚାର ସବୁ ସରିଯାଏ ତ ଘଣ୍ଟି ବଜାଇ ଆଳତି କରାଯାଏ, ଯାହାଦ୍ୱାରା ସମସ୍ତେ ଏକାଗ୍ର ହୋଇଯାନ୍ତି ଓ ଏହା ସହିତ ସମସ୍ତେ ଠିଆ ହେବା ଯୋଗୁଁ ସମସ୍ତେ ସକ୍ରିୟ ହୋଇଯାନ୍ତି ଓ ସମସ୍ତେ ପ୍ରେମ ଭାବରେ ଭଗବାନଙ୍କ ସୁସଜ୍ଜିତ ରୂପର ଦର୍ଶନ କରନ୍ତି। ଆଳତି ସମୟରେ ଆମେ ଈଶ୍ୱରଙ୍କ ଦ୍ୱାରା ତିଆରି ଏ ଜଗତ ଓ କାଳ ଦୁଇକୁ ସମର୍ପିତ କରନ୍ତି। ଏଥିପାଇଁ ଆମେ ଆଳତିର ଦୀପକୁ ବୃତ୍ତାକାର ଗତିରେ ଘୁରାଇଥାନ୍ତି, ଯିଏ କାଳ ଚକ୍ରର ପ୍ରତୀକ ଓ ଏହି ଜଗତ 5 ମହାଭୂତକୁ ନେଇ ତିଆରି। ସେଥିପାଇଁ ପୃଥିବୀ ପାଇଁ କର୍ପୂର, ଜଳ ପାଇଁ ଘିଅ, ଅଗ୍ନି ପାଇଁ ଦୀପ, ବାୟୁ ପାଇଁ ମୟୂରପୁଚ୍ଛ ଓ ଆକାଶ ପାଇଁ ଘଣ୍ଟାର ଧ୍ୱନିକୁ ବଜାଇ ଭଗବାନଙ୍କ ଆଳତି ସମ୍ପୂର୍ଣ୍ଣ ସଂସାର ତତ୍ତ୍ୱ ଦ୍ୱାରା କରାଯାଏ। ସାଙ୍ଗମାନେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।